ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ନୂଆ ପ୍ରଭାରୀ ଭୁବନେଶ୍ୱର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ନିଜର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ କରିଛନ୍ତି। ପଦଭାର ଗ୍ରହଣ କରିବା ପରେ ସେ ପ୍ରତ୍ୟେକ ଜିଲ୍ଲା ସଭାପତି ଓ ନେତୃତ୍ୱଙ୍କ ସହ one to one ଆଲୋଚନା କରୁଛନ୍ତି। ବୈଠକରେ ତୃଣମୂଳ ସ୍ତରରେ ସଂଗଠନର ସ୍ଥିତି, କାର୍ଯ୍ୟଶୈଳୀ ଓ ଦଳୀୟ ସକ୍ରିୟତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ମାଲକାନଗିରି ଓ କୋରାପୁଟ ଭଳି ଜିଲ୍ଲାଗୁଡ଼ିକର ସଂଗଠନ ଗଠନ, ସମସ୍ୟା ଓ ଭବିଷ୍ୟତ ରଣନୀତି ଉପରେ ପ୍ରଭାରୀ ପ୍ରତ୍ୟେକ ଜିଲ୍ଲା ପାଇଁ ପ୍ରାୟ 20 ମିନିଟ୍ ଧରି ବିସ୍ତୃତ ଆଲୋଚନା କରୁଛନ୍ତି। ଦଳକୁ ତଳ ସ୍ତରରୁ ଆହୁରି ମଜବୁତ ଓ ଗତିଶୀଳ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। କଣ? ଆମର ଯୋଉ ଦେଶାଇ ଆସିଛନ୍ତି ଜେନେରାଲ ସେକ୍ରେଟାରୀ, ପ୍ରଭାରୀ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଜଣେ ଦକ୍ଷ ଲୋକ, ସୋସିଆଲ ୱାର୍କର, ସଂଗଠନର କାପାସିଟି ଭଲ, ସେବା ଦଳର 8 ବର୍ଷ ଭାରତବର୍ଷର ସଭାପତି। ତାଙ୍କ ଜୀବନରେ 10-12ଟା କ୍ୟାମ୍ପ କରିଛନ୍ତି। 1.5 ଲକ୍ଷ, 2 ଲକ୍ଷ ସେବା ଦଳର କର୍ମକର୍ତ୍ତାକୁ ସେ ବାଛିଛନ୍ତି। ସେ ଦାୟିତ୍ୱରେ ଅଛନ୍ତି। ଆଉ ଜଣେ ରେଡି ଆସିଛନ୍ତି, ଆଉ ଜଣେ ଭଦ୍ରଲୋକ ଆସିଛନ୍ତି। ଜିଲ୍ଲା ୱାଇଜ ସ୍କ୍ରୁଟିନି କରୁଛନ୍ତି, ଜିଲ୍ଲା ମତ ନେଉଛନ୍ତି। ସେ ଚାହୁଁଛନ୍ତି ତୃଣମୂଳ ସ୍ତରରୁ କଂଗ୍ରେସକୁ ସଂଗଠନ କରିବେ। ପଞ୍ଚାୟତ ଭୋଟରେ ଭଲ ହବ, ଅର୍ବାନ ଭୋଟରେ ଭଲ ହବ, ଏମଏଲଏ, ଏମପି ଭୋଟରେ ଭଲ ହବ। ତୃଣମୂଳ ସ୍ତରରୁ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ, ହରିଜନ, ଆମର ମାଇନର କମ୍ୟୁନିଟି, ସେବା ଦଳ ସବୁ ଏକ କରିକିରି କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଆସି ରହର ଚେଷ୍ଟା କରୁଛନ୍ତି। ଜିଲ୍ଲା ୱାଇଜ ସାକ୍ଷାତ କରି କରୁଛନ୍ତି। ପ୍ରତି ଜିଲ୍ଲାକୁ ଯିବେ କହୁଛନ୍ତି, ପ୍ରତି ବ୍ଲକକୁ ଯିବେ, ପ୍ରତି ପଞ୍ଚାୟତକୁ ଯିବେ ବୋଲି କହୁଛନ୍ତି। ବାଣ୍ଟିକିରି କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗରେ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ଖୁବ ଭଲ ହେଉଛି। ଶୁଣିବାକୁ ମୁଁ ଦିଲ୍ଲୀପ କୁମାର ଦୁରିଆ, ବିଜେପି ସମ୍ପାଦକ ଅଛି ଆଉ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଥିଲି। ଆପଣମାନେ ଜାଣିଛନ୍ତି, ଆମର ଯିଏ ସେବା ଦଳର ଭାରତର ମୁଖ୍ୟ ଥିଲେ, ଆମର ଲାଲଜୀ ଦେଶାଇ, ସେ ଆମର ଓଡ଼ିଶା ପ୍ରଭାରୀ ହେଇକି ଆସିଛନ୍ତି। ସେ ଜଣେ ତୃଣମୂଳ ସମର୍ଥକ କର୍ମକର୍ତ୍ତା ଆଉ ଭାରତବର୍ଷର ବହୁତ ଜାଗାରେ ସେ ସେବା ଦଳର କାମ କରିଛନ୍ତି। ଆଉ ଆମେ ଅତ୍ୟନ୍ତ ଖୁସି ଯେ ଗୋଟେ ସଂଗଠନ ସୁଦୃଢ଼ କରିବା ପାଇଁ ଗୋଟେ ତୃଣମୂଳ ସ୍ତରର ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ରାହୁଲ ଗାନ୍ଧୀକୁ ବି ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆଗାମୀ ଦିନରେ ଆପଣମାନେ ଜାଣିଥିବେ, ସମ୍ବଲପୁରରେ କହ୍ନେୟା କୁମାରର ପ୍ରୋଗ୍ରାମ ଯେଉଁ ହୋଇଥିଲା, ଆମେ ଅତ୍ୟନ୍ତ ଖୁସି। ଆଉ ଗଲି ଗଲିରେ କଂଗ୍ରେସର ଚର୍ଚ୍ଚା ହେଉଛି। ଆଗାମୀ ଦିନରେ କଂଗ୍ରେସର ଭବିଷ୍ୟତ ଉଜ୍ଜଳ। ଆଗକୁ ମୁଁ ହେଉଛି ଅମିତ କୁମାର ଗୁରୁ, ଜିଲ୍ଲା ସଭାପତି, ସମ୍ବଲପୁର। ଆଜି ଏଇଟା ଗୋଟେ ଆମର ଜିଲ୍ଲା ସଭାପତିର ଗୋଟେ ରିଭ୍ୟୁ ପ୍ରୋଗ୍ରାମ ଚାଲିଥିଲା। ମାନେ ଆମ ଜିଲ୍ଲା ହିସାବରେ କୋଉ ହିସାବରେ ସଂଗଠନକୁ ଆଗକୁ ନେବୁ ସବୁ ବର୍ଗରେ, ଓବିସି, ଏସସି, ଏସଟି। ତ ନୂଆ ଆମର ଯୋଉ ନ୍ୟୁଲି ଆପଏଣ୍ଟେଡ ଇନଚାର୍ଜ ଅଛନ୍ତି, ସେ ରହିଥିଲେ, ଆମର କୁସୁମ ସାର୍ ରହିଥିଲେ। ଏ ଆଲୋଚନା ହେଲା କେମିତି କରି ଆମେ ପ୍ରତ୍ୟେକ ଜିଲ୍ଲାରେ ସଂଗଠନକୁ ଆଗକୁ ନେବୁ। ଆଉ ଓଡ଼ିଶାରେ ଯୋଉ ପ୍ରକାର ଦୁର୍ନୀତି ଚାଲିଛି, ଅପୋଜିସନ କେହି ନାହାନ୍ତି। ରୁଲିଂରେ ବିଜେପି ଅଛି, ନେକ୍ସଟ ଅପୋଜିସନରେ କେହି ନାହାନ୍ତି। କଂଗ୍ରେସ ହିଁ ତାକୁ ଗୋଟେ ବିକଳ୍ପ। ଆମେ ଆଲୋଚନା ହେଲେ କି ଆଗାମୀ ଦିନରେ କୋଉ ରଣନୀତିରେ ଆମେ କଂଗ୍ରେସକୁ ଆଗକୁ ନେବୁ, ସେ ଉପରେ ଚର୍ଚ୍ଚା କରୁଛୁ। ଆପଣ ଦେଖିବେ, ବର୍ତ୍ତମାନ ସମସ୍ତେ କହୁଛନ୍ତି ବିଜେଡି ଡାଉନ ହେଇଯାଇଛି ଆଉ ବିଜେପି ମନ ଇଚ୍ଛା କାମ କରୁଛି, କଂଗ୍ରେସ କାଳେ ଏଥର ମାନେ ଓଡ଼ିଶାର ଶାସନ କରିବ। ଏଇଟା କଣ ଠିକ କଥା? ଏ ନିଶ୍ଚୟ ବିଜେଡି ଡାଉନ ହେଇଛି ନି। ସେ ଗଲା ଥର ସେମାନେ କମ୍ପ୍ରମାଇଜ କରିଦେଲେ। ଟୋଟାଲି ପାର୍ଟି କମ୍ପ୍ରମାଇଜ। ସମସ୍ତେ ବିଜେଡି ଦଳକୁ ପୁରା ପରିତ୍ୟାଗ କରିଦେଲେ। ବଦଲା ଅଛି କଂଗ୍ରେସର। ସମସ୍ତେ କହୁଛନ୍ତି ଜନସାଧାରଣ କଂଗ୍ରେସ ହିଁ ସରକାର ଆସିବ। ନିଶ୍ଚୟ ବିଜେଡିର ଅନେକ ଲୋକ ଅଛନ୍ତି ଯିଏକି ଆମର ରାଜ୍ୟ ସଭାପତି ସମ୍ପର୍କ ଅଛନ୍ତି, ଯେଉଁମାନେ କଂଗ୍ରେସକୁ ଆସିବେ ଆଗାମୀ ଦିନରେ ଆଉ କଂଗ୍ରେସ ସରକାର କରିବ। ଆଉ ଯୋଉ ଆଗକୁ ଯୋଉ ଆସୁଛି, ମାନେ ଗ୍ରାମାଞ୍ଚଳ ସବୁ ଇଲେକ୍ସନ, କେମିତି କଣ ପ୍ରିପେୟାର ସବୁ ଜୋରଦାର ହବ ନା? ନିଶ୍ଚୟ ଆମର ଗ୍ରାସ ରୁଟ୍ରେ କାମ ଚାଲିଛି, ବୁଥ୍ ଲେଭେଲରେ କାମ ଚାଲିଛି। ନିଶ୍ଚୟ ଆମେ ବଢ଼ିଆ ରେଜଲ୍ଟ ଦେବ। ଆପଣ ପଞ୍ଚାୟତ ଇଲେକ୍ସନ ଜାଣିପାରିବେ। ଆପଣ କଣ କହିବେ? ସମ୍ବଲପୁରର ବାସୀଙ୍କୁ କଣ ଜଣେଇବେ? କଣ କହିବେ କିଛି? ସମ୍ବଲପୁର ଆସିକି ଆମେ ଏଇଟା କହିବୁ, ସେମାନେ ଜାଣି ସାରିଲେଣି କି ତାଙ୍କ ବିକଳ୍ପ କେହି ନାହାନ୍ତି, କଂଗ୍ରେସ ହିଁ ବିକଳ୍ପ। ଆଗାମୀ ଦିନରେ ଆମେ ସମ୍ବଲପୁର ବାସୀ ପ୍ରସ୍ତୁତ। ଆମେ ପଞ୍ଚାୟତ ଇଲେକ୍ସନରେ ଆମେ ରେଜଲ୍ଟ ଦେଖେଇଦେବୁ। ମୋ ନାଁ ରାଇଚରଣ ମହାନ୍ତି, ମୁଁ ପୂର୍ବତନ ପିସିସି ସମ୍ପାଦକ। ଆଜି ଯୋଉ ଲାଲଜୀ ଆସିଛନ୍ତି, କଣ ମାନେ କଣ ଡିସ୍କସନ ହବ? କଣ ବିଷୟରେ, ମୁଖ୍ୟ ଘଟଣା କଣ ଅଛି? ମୁଁ ତ ଜାଣିନି କାହିଁକି ଲାଲଜୀ ନୂଆ ପ୍ରଭାରୀ ଭାବରେ ନିଯୁକ୍ତ ପାଇଛନ୍ତି। ଅଚାନକ ପୂର୍ବତନ ଯିଏ ଥିଲେ ଆମର ପ୍ରଭାରୀ ଅଜୟ କୁମାର ଲଲୁଙ୍କ ଏଆଇସିସି ବଦଳି କରିଛି, ପରିବର୍ତ୍ତନ କରୁଛି, ସେଟା ଆମେ ଜାଣିନୁ। ବଟ୍ ଆମେ କଂଗ୍ରେସର ଶୃଙ୍ଖଳିତ ସଭ୍ୟ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏଆଇସିସି ନିର୍ଦ୍ଦେଶକୁ ଏବଂ ତାଙ୍କର ନିଷ୍ପତ୍ତିକୁ। ଲାଲଜୀ ଦେଶାଇ ଜଣେ କୁଶଳୀ ରାଜନୀତିକ, ପୂର୍ବତନ ଅଲ୍ ଇଣ୍ଡିଆ ଲେଭେଲରେ ସେ ସେବା ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ସେ ଆସିଛନ୍ତି। ଗୋଟେ କହିବା କଥା ହେଲା, କଂଗ୍ରେସ ଦୀର୍ଘ 2000 ମସିହାରୁ କ୍ଷମତା ବାହାରେ ଅଛି। ବିଜେଡି 24 ବର୍ଷ ଏଠି ନିରଙ୍କୁଶ ଶାସନ କଲା, ତାପରେ ବିଜେପି 2 ବର୍ଷ ଶାସନ କରୁଛି। କଂଗ୍ରେସ ପ୍ରକୃତରେ ଶାସନକୁ ଆସିବା କଥା, କିନ୍ତୁ କଂଗ୍ରେସର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ବା କଂଗ୍ରେସର ଠିକ୍ ପରିଚାଳନା ଅଭାବ ଯୋଗୁଁ ବୋଧେ ବିଜେପି ବାଇଚାନ୍ସ ଭୁଲରେ କ୍ଷମତାକୁ ଆସିଯାଇଛି। କଂଗ୍ରେସ ଆସିବା କଥା ଆଉ ବିଜେପି ଆସିଲା ପରେ ଆମେ ଦେଖୁଛୁ 24 ବର୍ଷ ଶାସନରୁ ବିଜେପି ବଳିଯାଇଛି। କେବଳ ନାଁ ପରିବର୍ତ୍ତନ ଏବଂ ରଙ୍ଗ କାର୍ଯ୍ୟରେ ଏମାନେ ବ୍ୟସ୍ତ। ସୁଭଦ୍ରା ଟଙ୍କା କହିଥିଲେ 50,000 ଟଙ୍କା ଦେବେ କହିଥିଲେ, ତାଙ୍କୁ ଠକିଲେ। 300 ୟୁନିଟ୍ ମାଗଣା ବିଦ୍ୟୁତ କହିଥିଲେ, ଏବେ କହୁଛନ୍ତି PM ଯେଉଁ ସୂର୍ଯ୍ୟଘର ମାଧ୍ୟମରେ ନେବା ପାଇଁ। ନିଯୁକ୍ତି ନାହିଁ ଏବଂ ଚାକିରି ନାହିଁ। ଏବଂ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ନୂତନ ପାଠ୍ୟକ୍ରମ, ଯେଉଁ ବହି 2020 କହୁଛୁ, ରିଜଲ୍ଟ 2020, ସେମାନେ କହୁଛନ୍ତି ଯେ 1700 ଭୁଲ। ଆପଣ ଦେଖିବେ ଯେ ବହିର ବାହାରିଛି ନିମଡା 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 କଣ କହିବେ କେତେ ମାନେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଲଜ୍ଜା ଲାଗୁଛି। ନିମଡା ନିମଡା ଲଜ୍ଜା ବିଷୟ। ରାଜ୍ୟ ସରକାର ତୁରନ୍ତ ଇସ୍ତଫା ଦେବା ଦରକାର, ମୁଖ୍ୟମନ୍ତ୍ରୀ ସମେତ। मैं न्याय योद्धा हूँ, राहुल गांधी जी का न्याय योद्धा हूँ, सर्टिफाइड न्याय योद्धा approve by Bhakta Charan Das in Orissa. और ये जो कार्यक्रम चल रहा है, ये कांग्रेस का संगठन को मतलब बूथ लेवल से कैसे मजबूत किया जाएगा, उसका जो रिपोर्ट कार्ड है हमारा संगठन सृजन अभियान के तहत जो जिला सभापति हमारा जो अपॉइंट हुए थे 35 जिला में 35 जिला सभापति, उनसे रिपोर्ट कार्ड लिया जा रहा है और उनसे पूछा जा रहा है कि कैसे मतलब संगठन को अगर ये जो लड़ाई लड़ना है, ये जो चोर, ये जो देश को आज सब कुछ लूट रहा है, जो सरकार जो लूट रहा है, आज बच्चों का भविष्य लूट रहा है, राम मंदिर का चांदा चोरी हो रहा है, ये सब चोर मतलब पार्टी चोरी हो रहा है, MP चोरी हो रहे हैं, MLA चोरी हो रहे हैं, सब कुछ चोरी हो रहा है। ये चोरी को रोकने के लिए जो लड़ाई कांग्रेस पार्टी लड़ रहा है, ये लड़ाई लड़ने के लिए मतलब हमारा जो संगठन को एकजुट होना पड़ेगा, उसके लिए ये साथ चल रहा है। हमारा जो नया प्रभारी आए हैं लालजी देसाई जी, उनके साथ 1-to-1 हमारा जो जिला सभापति जो है, डिस्ट्रिक्ट प्रेसिडेंट जो है, उनके साथ 1-to-1 हो रहा है, जो मीटिंग हो रहा है। उसके बाद आगे हमारा जिला मजबूत होगा और बूथ लेवल तक कैसे संगठित होके ये सरकार के खिलाफ हम आंदोलन चलेगा। भक्त दास जी जब से आए हैं कांग्रेस तो ग्रो कर रहा है। आप तो देखे होंगे जो भी कार्यक्रम हो रहा है स्टेट में सब तो कांग्रेस ही कर रहा है, अपोजिशन का रोल तो अभी कांग्रेस निभा रहा है। तो इसको आगे और मजबूत होके हम लोग आगे बूथ लेवल तक जाएंगे और संगठन को मजबूती से आगे लड़ाई लड़ेंगे और कांग्रेस को जिताएंगे। जो कांग्रेस कौन कहिए? କଂଗ୍ରେସ ଭବନରେ ଆପଣ ଜାଣିଥିବେ ଯେ ନୂତନ ଭାବରେ AICCରୁ ଆମର କଂଗ୍ରେସର ପ୍ରଭାରୀ ଭାବରେ ସମ୍ମାନୀୟ ଲାଲଜୀ ଭାଇ ଦେଶାଇ ଆସିଛନ୍ତି। ଯେଉଁ 3 ଦିନିଆ ତାଙ୍କର ଗସ୍ତ ଅଛି ସର୍ଟ ଲିଷ୍ଟରେ, କ'ଣ ବୋଲି ଏ ସବୁ କେମିତି କଂଗ୍ରେସ ପୁନର୍ବାର ଏଠି ଯେଉଁ ବିକଳ୍ପ ଅଛି ସରକାର ଆସିବାର, ତା ଉପରେ ସବୁ ସମସ୍ତ ଯେଉଁ 35ଟି ଆମର ସାଂଗଠନିକ ଜିଲ୍ଲା ହେଇକି ଅଛି, ଜିଲ୍ଲା ସବୁ ଜିଲ୍ଲା ସଭାପତିମାନଙ୍କ ଠାରୁ ସବୁ ଭ୍ୟୁଜ୍ ନେଉଛନ୍ତି ଏବଂ କାଲି ମଧ୍ୟ ଆମର ମିଟିଂ ଅଛି। ତାପରେ କଂଗ୍ରେସ କେମିତି ଆଗକୁ ମଜବୁତ ହେବ, ତାଙ୍କର ଯେଉଁ ମନ୍ତବ୍ୟ ସେ ଦେଇସାରିଛନ୍ତି ଯେ ଲୋକଙ୍କର ମାନେ ଦିଲ ଜିତନା ହେ, ଲୋକଙ୍କର ସମସ୍ୟାକୁ ଆମକୁ ନେଇକରି ଆଗକୁ ବଢ଼ିବାର ଅଛି। ଆଉ ଏଇ ଯେଉଁ କେନ୍ଦ୍ରରେ ହେଉ କିମ୍ବା ଓଡ଼ିଶାରେ ହେଉ, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ବିକାଶର ଧାରା ଓଡ଼ିଶା ସାରା ବୋଲି ଯେଉଁ ଡିଣ୍ଡିମ ପିଟୁଛି, ଦେଖିଲା ବେଳେ ଆଜି କନ୍ଧମାଳରେ ଯେମିତି ମଧ୍ୟାହ୍ନ ଭୋଜନ ମାନେ ପାଇବା ପାଇଁ ଛୁଆମାନେ କାଦୁଅ ରାସ୍ତାରେ ସେଠି ଲାଇନ୍ରେ ଲାଗିଛନ୍ତି। ଯେଉଁ ଭିତ୍ତିଭୂମି ଓଡ଼ିଶାରେ ବିକାଶ ହେବା କଥା, ଓଡ଼ିଶାକୁ ବିକଶିତ ଓଡ଼ିଶାରେ ଯେଉଁ ସ୍ୱପ୍ନ ସାକାର ହେବ 2036 ମସିହାରେ ମାନେ ଦେଖାଉଛନ୍ତି, ସବୁ ଏଗୁଡ଼ା ମହାନଦୀରେ ପାଣିରେ ଗାର, ଲୋକମାନେ ବୁଝି ସାରିଲେଣି। ସେଇଥିପାଇଁ ଆଜି ଏଇ ଯେଉଁ ପ୍ରଭାରୀ ଚେଞ୍ଜ ହେଇଛନ୍ତି, ରାହୁଲ ଗାନ୍ଧୀ ମେସେଜ ଦେଇଛନ୍ତି ଯେ ଓଡ଼ିଶାରେ ଯେଉଁ କଂଗ୍ରେସର ସମ୍ଭାବନା ଅଛି ତା ଉପରେ ଚିନ୍ତନ ମନ୍ଥନ କରି ଯେଉଁ ଗ୍ରାସରୁଟ୍ରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କୁ ନେଇକରି କେମିତି କଂଗ୍ରେସ ସୁଦୃଢ଼ ହେବ ତା ପ୍ରତି ଆଗାମୀ ଦିନରେ ସମସ୍ତେ ପ୍ରଚେଷ୍ଟାରତ ହେବେ। ଆପଣ ଦେଖିଥିବେ ବର୍ତ୍ତମାନ ବିଜେଡି ଦଳ ଆଉ ନାହିଁ, ଆଉ ବିଜେପି ତ ଏତେ କେହି ପଚାରୁନାହାନ୍ତି, କଂଗ୍ରେସ ଭାବୁଛନ୍ତି ସମସ୍ତେ ସରକାର କଂଗ୍ରେସ ଆସିବେ, ସେଇଟା କ'ଣ ଜନସାଧାରଣ କଥା କ'ଣ ସତ୍ୟ ହବ? ଆପଣ ଦେଖନ୍ତୁ ଯେଉଁ ମୋଦି ସରକାର ତାଙ୍କର 12 ବର୍ଷର ଯଜ୍ଞ ପାଇଁ ସେ ଗୋଟେ ଉକ୍ତି ଦେଇଛନ୍ତି, କ'ଣ ବୋଲି ଦେଇଛନ୍ତି ଯେ ସାରା ବିଶ୍ୱ ଆମଠୁ କେମିତି ତାଙ୍କର ସମସ୍ୟାର ସମାଧାନ ହେବ, ଆମ ପ୍ରତି ସେମାନେ ସଦାବେଳେ ଅପେକ୍ଷା କରୁଛନ୍ତି, ଦୃଷ୍ଟି ପକାଉଛନ୍ତି ଭାରତ ଉପରେ। ତାହେଲେ ଲୋକମାନେ ଯେଉଁ ଦୀର୍ଘ 14 ବର୍ଷ ହେଇଗଲା ଏଇ ଯେଉଁ ଯୁଦ୍ଧର ଭୟାବହ ପରିସ୍ଥିତିରେ ଡିପ୍ଲୋମେସି ଫେଲୁଅର ହେଲା ଇଣ୍ଟରନ୍ୟାସନାଲ ଲେଭେଲରେ, ଆଜି ତେଲ ରେଟ୍ ଅହେତୁକ ବଢ଼ିଯାଇଛି। ଆଜି ତେଲ ରେଟ୍ କମିଗଲାଣି, କିନ୍ତୁ ତା ସତ୍ତ୍ୱେ ଆଜି ଉପଭୋକ୍ତାମାନଙ୍କୁ ହେଉ କିମ୍ବା ଜନସାଧାରଣଙ୍କୁ ଯେଉଁ ଅତ୍ୟଧିକ ଯେଉଁ ବୋଝର ମାଡ଼ ସେ ଲଦି ଦେଇଛନ୍ତି, ତା ପ୍ରତି କେମିତି ତାକୁ କମେଇବେ କିମ୍ବା ତାର ସମାଧାନ ବାହାର କରିବେ, ତା ପ୍ରତି ଆଦୌ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଓଡ଼ିଶାରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତାଙ୍କର କିଛି ନିଘା ନାହିଁ। ସେହି ପରିପ୍ରେକ୍ଷୀରେ ଆପଣ ଜାଣିପାରୁଥିବେ, ଓଡ଼ିଶାରେ ହେଉ କିମ୍ବା ସାରା ଦେଶରେ ପୁନର୍ବାର ଲୋକଙ୍କର କଂଗ୍ରେସ ପ୍ରତି ଆସ୍ଥା ବଢ଼ିବାରେ ଲାଗିଲାଣି। କାହିଁକି ଏଇ ଯେଉଁ ପୁରା ଦେଶରେ ଯେଉଁ ଆଞ୍ଚଳିକ ଦଳ ଥିଲେ, ତାଙ୍କର ଯେଉଁ ପରିବର୍ତ୍ତନ ହେଉଛି, ଆପଣ ଜାଣିପାରୁ।